ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜିର ଦିନରେ ଆମେରିକା ସ୍ୱାଧୀନ ହୋଇଥିଲା, ତ ସେଥିପାଇଁ ୱିଶ୍ ୟୁ ଏ ଭେରି ହାପି ଇଣ୍ଡିପେଣ୍ଡେନ୍ସ ଡେ ଟୁ ଆମେରିକା। ଚାଲନ୍ତୁ ଯିବା ଦେଖିବା ଇଣ୍ଡିପେଣ୍ଡେନ୍ସ ଡେରେ ଆମେରିକା ୟୁଏସ୍ରେ କ'ଣ କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି, ଆଉ କେମିତି ସେଲିବ୍ରେସନ୍ କରୁଛନ୍ତି। ମୁଁ ତ ଜାଣିବାରେ ଫାୟାର୍ ୱାର୍କସ୍ ବହୁତ ବଢ଼ିଆ ଭାବରେ ଏଠି ହୁଏ। ଗୋଟେ ଦିନ ଆଗରୁ ରାତି 12ଟାରେ ସେମାନେ ବାଣ ଫାଣ ଫୁଟେଇକି ଚାରିଆଡ଼େ ପୁରା ସେଲିବ୍ରେସନ୍ କରନ୍ତି। ଆଉ ଦେଖିବା, ଚାଲନ୍ତୁ, ଫାଷ୍ଟ କିଛି ଆଉ କହିବିନି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।